ସ୍ୱର୍ଣ୍ଣ ମନ୍ଦିରକୁ ମିଳିଲା ମୋଷ୍ଟ ଭିଜିଟେଡ୍ ପ୍ଲେସ୍ ଅଫ୍ ୱାର୍ଲ୍ଡର ମାନ୍ୟତା। ଅମୃତସର। ଲଣ୍ଡନର ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡ ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ମୋଷ୍ଟ ଭିଜିଟେଡ୍ ପ୍ଲେସ୍ ଅଫ୍ ୱାର୍ଲ୍ଡର ମାନ୍ୟତା ପ୍ରଦାନ କରିଛନ୍ତି। ଏହି ପୁରସ୍କାର ସେହି ଧାର୍ମିକ କ୍ଷେତ୍ରକୁ ପ୍ରଦାନ କରାଯାଇଥାଏ ଯେଉଁଠାକୁ ଅଧିକ ସଂଖ୍ୟାରେ ଦେଶ ବିଦେଶରୁ ବିଭିନ୍ନ ଧର୍ମ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଆସିଥାନ୍ତି। ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ମୁଖ୍ୟ ସଚିବ ଡକ୍ଟର ରୂପ ସିଂହ, ଲଣ୍ଡନରୁ ଆସିଥିବା ପ୍ରତିନିଧି ସୁରଭି କୈଲା ଓ ରଣଦୀପ ସିଂ କୋହଲିଙ୍କଠାରୁ ମୋଷ୍ଟ ଭିଜିଟେଡ୍ ପ୍ଲେସ୍ ଅଫ୍ ୱାର୍ଲ୍ଡ ଆୱାର୍ଡ ଗ୍ରହଣ କରିଛନ୍ତି। ଏହି ଅବସରରେ ମୁରାରୀ କୈଲା, ଏସ୍ ରଣଦୀପ ସିଂ କୋହଲି, ଶ୍ରୀ ଗୌରବ ଆନନ୍ଦ, କ୍ୟାପ୍ଟେନ୍ ଅଭିନବ ଗର୍ଗ, ଶ୍ରୀ ସାଗର କପୁର ଓ ମିନି କୋହଲିଙ୍କୁ ମଡେଲ ସହିତ ଶାଲ୍ ଦିଆଯାଇ ସମ୍ମାନିତ କରାଯାଇଅଛି। ସୁରଭି କୈଲାଙ୍କଠାରୁ ପୁରସ୍କାର ହାସଲ କରିବା ପରେ ଏଚଜିପିସିର ମୁଖ୍ୟ ସଚିବ ଡକ୍ଟର ରୂପ ସିଂ କହିଛନ୍ତି, ଗୋଲ୍ଡେନ୍ ଟେମ୍ପଲ ବିଶ୍ୱର ଏକମାତ୍ର ଧାର୍ମିକ କ୍ଷେତ୍ର ଯେଉଁଠାକୁ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆସିଥାନ୍ତି। ଏମିତିକି ପ୍ରତିଦିନ ଏହି ସ୍ୱର୍ଣ୍ଣ ମନ୍ଦିରକୁ ଦେଖିବା ପାଇଁ ପାଖାପାଖି 1 ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏଯାବତ୍ ମୋଷ୍ଟ ଭିଜିଟେଡ୍ ପ୍ଲେସ୍ ଅଫ୍ ୱାର୍ଲ୍ଡର ପୁରସ୍କାର ଶିରିଡି ସାଇ ବାବା, ବୈଷ୍ଣବୀ ଦେବୀ, ମାଉଣ୍ଟନ୍ ଆବୁକୁ ପ୍ରଦାନ କରାଯାଇଅଛି ବୋଲି ସୁରଭି କୈଲା ସୂଚନା ଦେଇଛନ୍ତି।